प्रथम अध्याय अर्जुन विषाद जोग। एटी आरंभ हुए धृतराष्ट्रଙ୍କ ମନରେ ଉଠିଥିବା ପ୍ରଶ୍ନରୁ। ସେ ଜାଣିବାକୁ ଚାହିଁଥିଲେ କି ଯୁଦ୍ଧ କ୍ଷେତ୍ରରେ କ'ଣ ହେଉଥିଲା, ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ଏବଂ ତାଙ୍କ ସେନା କ'ଣ କରୁଛନ୍ତି ଏବଂ ପାଣ୍ଡୁ ପୁତ୍ରଙ୍କ ସେନା କ'ଣ କରୁଛନ୍ତି। ଏହାପରେ ଆସିଲା ଦୁଇ ସେନାଙ୍କ ଶୂରବୀରଙ୍କ ବରଣ ଏବଂ ଏହା ପରେ ଆସିଲା ଅର୍ଜୁନଙ୍କ ବିଷାଦ, ମାନେ ଅର୍ଜୁନଙ୍କ ଦୁଃଖ, ତାଙ୍କ ସମସ୍ୟା, ତାଙ୍କ ଧର୍ମଶୟ। ଆସନ୍ତୁ ଶୁଣିବେ ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେଦାୟୁଶ୍ଚବ ମାମକା ପାଣ୍ଡବଶ୍ଚୈବ କାମକୁର୍ବତଃ ସଞ୍ଜୟ। ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଥିଲେ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ଏକତ୍ର ହୋଇଥିବା ମୋର ଓ ପାଣ୍ଡୁଙ୍କ ପୁତ୍ର କ'ଣ କରୁଛନ୍ତି। ଧୃତରାଷ୍ଟ୍ର ଜାଣିବାକୁ ଚାହିଁଥିଲେ କି ଯୁଦ୍ଧସ୍ଥଳରେ କ'ଣ ଚାଲିଥିଲା। ଧୃତରାଷ୍ଟ୍ର ଅନ୍ଧ ଥିଲେ, ଦେଖିପାରୁନଥିଲେ, କିନ୍ତୁ ସେ କେବଳ ଆଖିରେ ଅନ୍ଧ ଥିଲେ, ମନ ଆଉ ବୁଦ୍ଧିରୁ ନୁହେଁ। ସେ ଜାଣିଥିଲେ କି ସେ ଧର୍ମ ସାଥିରେ ନଥିଲେ, କାରଣ ଧର୍ମ ତ ସେଠି ଥାଏ ଯେଉଁଠି ଶ୍ରୀକୃଷ୍ଣ ଥିଲେ। ନିଜ ପୁତ୍ର ମୋହରେ ସେ ଶାନ୍ତି ବଦଳରେ ଯୁଦ୍ଧକୁ ବାଛିଥିଲେ, କିନ୍ତୁ ସେ ଜାଣିଥିଲେ କି ଏ ଯୁଦ୍ଧକୁ ଜିତିବା ସହଜ ନୁହେଁ। ଆମେ ଆମ ଜୀବନରେ ଯେତେବେଳେ କିଛି ଭୁଲ କରିଥାଉ, ସେତେବେଳେ ଆମେ ମଧ୍ୟ ଜାଣିଥାଉ କି ଆମର କର୍ମଫଳ ବୋଧ ହୁଏ ଭଲ ନ ହେଇପାରେ, ଏବଂ ଏହା ହିଁ ଧୃତରାଷ୍ଟ୍ରଙ୍କ ସାଥିରେ ହେଲା। ସେ ବି ଏହି ଡର, ଏହି ଆଶଙ୍କାରେ ଦେଖାଯାଇଥିଲେ